ଆଜି ପବିତ୍ର ରାବଣଭୂମି ପାଇଁ ଚଳଚଞ୍ଚଳ ଅଯୋଧ୍ୟା ନଗରୀ ବାଲଗ୍ରାମଙ୍କ ପ୍ରାଣ ପ୍ରତିଷ୍ଠା ପରେ ପ୍ରଥମ ରାବଣଭୂମି ପାଳନ ଲାଗି ଅଯୋଧ୍ୟାରେ ଉତ୍ସବମୟ ପରିବେଶ। ରାମଲଲାଙ୍କ ଦର୍ଶନ ଲାଗି ଜମୁଛି ପ୍ରବଳ ଭିଡ଼। ମଧ୍ୟାହ୍ନ 12ଟାରେ ସୂର୍ଯ୍ୟ ତିଲକରେ ଅଭିଭୂତ ହେବେ ବାଲଗ୍ରାମ। ପବିତ୍ର ରାମନବମୀ ଲାଗି ସାରା ଦେଶ ଭକ୍ତିମୟ ପରିବେଶ। ଚଳଚଞ୍ଚଳ ଭୁବନେଶ୍ୱର ରାମ ମନ୍ଦିର, ଭଦ୍ରକ ଓ ସମ୍ବଲପୁର ସମେତ ରାଜ୍ୟର ବିଭିନ୍ନ ରାମ ମନ୍ଦିରରେ ସ୍ୱତନ୍ତ୍ର ଆୟୋଜନ। ସକାଳୁ ସକାଳୁ ଲାଗିଲାଣି ଶ୍ରଦ୍ଧାଳୁଙ୍କ ଭିଡ଼। ପୁରୀ ବେଳାଭୂମିରେ ରାମନବମୀ ଶୁଭେଚ୍ଛା ଜଣାଇଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ପ୍ରଚଣ୍ଡ ତାତି ଓ ଗୁଳୁଗୁଳିରେ ସିଝୁଛି ସାରା ରାଜ୍ୟ। 29 ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। ଆଜି ପାଇଁ 14 ଜିଲ୍ଲାକୁ ଜାରି ହୋଇଛି ହିଟ୍ ୱେଭ୍ ୱାର୍ଣ୍ଣିଂ। 42.6 ଡିଗ୍ରୀ ସହ ବାରିପଦା ସବୁଠୁ ଉତ୍ତପ୍ତ ସହର। ରାଉରକେଲା ଝାଡ଼ଖଣ୍ଡ ସୀମାନ୍ତ ଝାଡ଼ଖଣ୍ଡର ଗୋଏଲକରା ଥାନା ଟେଣ୍ଟା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। 2.5 କିଲୋର ଗନ୍ ପାଉଡର ଓ ତାର ସହ ଅନେକ ମାଓ ସାମଗ୍ରୀ ଜବତ। ଗତକାଲି ଛତିଶଗଡ଼ କାଙ୍କେରରେ ବଡ଼ ଧରଣର ମାଓ ଅପରେସନରେ ନିହତ ହୋଇଥିଲେ 29 ନକ୍ସଲ। ଉଣେଇଶରେ ପ୍ରଥମ ପର୍ଯ୍ୟାୟ ସାଧାରଣ ନିର୍ବାଚନ। 21 ରାଜ୍ୟର 102 ଲୋକସଭା ଆସନରେ ମନପସନ୍ଦର ପ୍ରାର୍ଥୀ ବାଛିବେ ମତଦାତା। ଆଜି ସରୁଛି ପ୍ରଚାର, ଏଣେ ଆସାମ ଗୁହାଟୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ରୋଡ୍ ଶୋ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିଲେ ଭୋଟ୍। ରଥଯାତ୍ରା ଲାଗି ଦ୍ୱିତୀୟ ପ୍ରସ୍ତୁତି ଓ ସମୀକ୍ଷା ବୈଠକ। ନିର୍ବାଚନ ଥିବାରୁ ଆଦର୍ଶ ଆଚରଣ ବିଧିକୁ ଗୁରୁତର ସହ ନେବା ଲାଗି ନିର୍ଦ୍ଦେଶ। ଚଳିତ ବର୍ଷ ନେତ୍ରୋତ୍ସବ ଓ ଘୋଷଯାତ୍ରା ଗୋଟିଏ ଦିନ ପଡ଼ୁଥିବାରୁ ନୀତିକାନ୍ତି ନେଇ ହେଲା ଆଲୋଚନା। ଆଇପିଏଲ୍ରେ ଆଜି ଦିଲ୍ଲୀ ଓ ଗୁଜରାଟ ମଧ୍ୟରେ ଟକ୍କର। ଅହମ୍ମଦାବାଦରେ ହେବ ମୁକାବିଲା। କାଲିର ମ୍ୟାଚ୍ରେ 2 ୱିକେଟ୍ରେ ଜିତିଲା ରାଜସ୍ଥାନ। 224 ରନ୍ ଟାର୍ଗେଟ୍ ଦେଇଥିଲା କୋଲକାତା। ବଟଲର୍ ଖେଳିଲେ ଦମଦାର ଇନିଂସ୍।